ରହିବ, ତେଣୁ କୌଣସି ଲୋକମାନେ ବାହାରକୁ ବାହାରିବେ ନାହିଁ। ଏହି ସମୟ ଭିତରେ ସମସ୍ତେ ନିଜ ନିଜ ଘର ଭିତରେ ରହିବାକୁ ଅନୁରୋଧ। ଏହା ସରକାରଙ୍କର ନିର୍ଦ୍ଦେଶ, ତେଣୁ ଆପଣମାନେ ସମସ୍ତେ ଏହାକୁ ମାନିବାକୁ ବାଧ୍ୟ ହେବେ। ତେଣୁ ଏହି 48 ଘଣ୍ଟା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣମାନେ ଏହି 48 ଘଣ୍ଟା କେହି ବାହାରକୁ ବାହାରିବେ ନାହିଁ। ଆଜି ରାତି 8ଟାରୁ ଆସନ୍ତା ରବିବାର ରାତି 8ଟାରେ ସମସ୍ତେ ନିଜ ନିଜ ଘର ଭିତରେ ରହିବେ।